ପୁରୀ ଯିବା ଆଗରୁ ବହୁତ ସାରା ମନରେ କ୍ୱେଶ୍ଚିନ୍ ଥାଏ ପଚାରିବା ପାଇଁ, କିନ୍ତୁ କିଛି ମନେ ପଡ଼େନି। ଆଜି କିନ୍ତୁ ପଚାରି ଦେଇଛି ଜଗନ୍ନାଥଙ୍କୁ। ପଚାରିଲି, ପ୍ରଭୁ, ଲୋକେ କୁହନ୍ତି ଆତ୍ମାକୁ କେବେ କଷ୍ଟ ହୁଏନି, ତାହେଲେ ନର୍କରେ ଚିତ୍କାର କିଏ କରେ? ପୁରୀରେ ଏତେ ଭକ୍ତଙ୍କ ଭିଡ଼ ଦେଖି ମୋତେ ମୋ ପ୍ରଶ୍ନର ଉତ୍ତର ମିଳିଲାନି, କିନ୍ତୁ ଫେରୁଥିବା ବାଟରେ ମନଟା ହଠାତ୍ ହାଲକା ଲାଗୁଥିଲା ଆଉ ସେଠାରେ ମୋତେ ଉତ୍ତର ମିଳିଗଲା। ଭଗବାନ କହୁଛନ୍ତି, ଯେପରି ମନ୍ଦିରକୁ ଗଲେ ଶରୀରକୁ ନୁହେଁ, ଆତ୍ମାକୁ ଶାନ୍ତି ମିଳେ, ସେହିପରି ନର୍କର ଯନ୍ତ୍ରଣା ମଧ୍ୟ ଶରୀରକୁ ନୁହେଁ, ଆତ୍ମାକୁ ଅନୁଭବ ହୁଏ। କାରଣ ଶାନ୍ତି ଦେହକୁ ନୁହେଁ, ଆତ୍ମାକୁ ମିଳେ। ସେହିପରି ନର୍କର ଅଗ୍ନି ମଧ୍ୟ ଦେହକୁ ଜଳାଏନି, ସିଧା ଆତ୍ମାକୁ ପଡ଼େ। ହଁ, ମାନୁଛି ଆତ୍ମା ଅମର, କିନ୍ତୁ ସେହି ଆତ୍ମା ଯେଉଁ ଦେହରେ ରହୁଥିଲା, ସେହି ଦେହର କଲା କର୍ମର ଫଳକୁ ଭୋଗେ ଆଉ କଷ୍ଟ ମଧ୍ୟ ପାଏ। ଜୀବନରେ କିଏ ଦେଖା କରିବାକୁ ଆସୁ କି ନ ଆସୁ, ତୁମର କର୍ମ ନିଶ୍ଚୟ ଦିନେ ନା ଦିନେ ତୁମକୁ ଦେଖା କରିବାକୁ ଆସିବ। ସେ ମୃତ୍ୟୁ ପୂର୍ବରୁ ହଉ କିମ୍ବା ମୃତ୍ୟୁ ପରେ ହଉ, ନିଶ୍ଚୟ ଆସିବ। ଜୟ ଜଗନ୍ନାଥ।